ଏଇ ସମୁଦ୍ରର ଲହଡ଼ିକୁ ଦେଖୁଛନ୍ତି? ଆସୁଛି ପୁଣି ସେ ଫେରିଯାଉଛି। ତ ଆଜି ସେଇଭଳି ଚାଲନ୍ତୁ ପୁଣି ଫେରିଯିବା ମୋର ସେଇ ଛୋଟବେଳର ସମୟ ପାଖକୁ, ଟିକେ ଫେରିଯିବା ଆଉ ସମସ୍ତେ ଦେଖିବା ମୋର ସେଇ ଛୋଟବେଳର କିଛି ସ୍ମୃତିକୁ ସତେଜ କରିବା। ଏଇ ଯେ ଗୁଲଗାଲିଆ ଝିଅଟି ତୁମର ସେଇ ମିନୁ ଦିଦି, ଆଉ ଏବେ ମିନୁ ଦିଦିର 10 କ୍ଲାସ୍ ହେଇଛି, ଆଉ ପୁଣି ଏବେ ମିନୁ ଦିଦିର +2, ଆଉ ଇଏ ହେଉଛି ମିନୁ ଦିଦିର +3ର ଫଟୋ। ଆଉ +3ରେ ମିନୁ ଦିଦି ଗୋଟେ ଶାନ୍ତ ପିଲାକୁ ଭଲ ପାଇ ବସିଥିଲା, ଯାହାଫଳରେ କି ଜିଦ୍ କରି ବସି ମ୍ୟାରେଜ୍ କରିନେଇଥିଲା। ଭାବିଥିଲା ଜୀବନଟା ଖୁବ୍ ରଙ୍ଗୀନ ହବ ଯେମିତିକି ଫିଲ୍ମରେ ନା, କିନ୍ତୁ ସତ କହିବା ପାଇଁ ଗଲେ ଜୀବନର ଏଉଠୁ ହିଁ ସଂଘର୍ଷ ଆରମ୍ଭ ହେଲା। ତ ବହୁତ କିଛି ସଂଘର୍ଷ କରିବା ପରେ ବହୁତ କିଛି ଭଲ ରେଜଲ୍ଟ ବି ମିଳିଥିଲା। କୁମକୁମକୁ ନେଇକି ଜୀବନ ବହୁତ ସଂଘର୍ଷମୟ ହେଲେ ମଧ୍ୟ ଗୁନଗୁନ ଯେତେବେଳେ ଜନ୍ମ ହେଲା ସେତେବେଳେ ଜୀବନର ବହୁତ କିଛି ସୁଖ ଆସିଗଲା। ତ ସବୁ ସୁଖ ଦୁଃଖକୁ ନେଇକି ଚାଲିଲା ମିନୁ ଦିଦି ଆଗକୁ, ଆଉ ଜଗନ୍ନାଥ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ଶେଷରେ ଯେ ସମୟଟା ପାଖରେ ପହଞ୍ଚିଛି ଏବେ ମିନୁ ଦିଦି, ସେ ସମୟ କେବେ ନଯାଉ, ଆଉ ବହୁତ କଷ୍ଟ ପରେ ଏଇ ସୁନ୍ଦର ଜୀବନଟି ପାଇଛି ଆଉ ବହୁତ ସୁଖ ବି ପାଇଛି ଏବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଏଇ ସୁଖର ସମୟଟା ସବୁବେଳେ ଏମିତି ଥାଉ, ସଂଘର୍ଷ ଭିତରେ ହିଁ ସୁଖ ଥାଉ, ଖାଲି ସୁଖ ନୁହେଁ, ସୁଖ ଦୁଃଖ ନେଇକି ଜୀବନ, କିନ୍ତୁ ଏଇ ସଂଘର୍ଷ ଭିତରେ ସୁଖ ଯେ ଟିକେ ସାଉଁଟିଛି ସେ ସୁଖଟା ସବୁବେଳେ ପାଇଁ ଥାଉ। ତ ଶେଷରେ ଜୟ ଜଗନ୍ନାଥ।